ସହ ଚଞ୍ଚକତା, ରବି ଋତୁରେ ବି ମଣ୍ଡି ମୁଣ୍ଡ ବିନ୍ଧା। କେଉଁଠି ଟୋକନ ଟେନସନ ତ ଆଉ କେଉଁଠି କଟନି ଛଟନି। ଅଭାବୀ ବିକ୍ରିର ଶିକାର ଅନ୍ନଦାତା ଚାଷୀଙ୍କୁ ଧାନମଣ୍ଡି ଧୋକା ପରେ ଏଭଳି ପ୍ରତିକ୍ରିୟା। ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରତିବାଦ, ସବୁଠି ସମାନ ଅଭିଯୋଗ। ମିଲର୍ସଙ୍କ ମନମାନି ଯୋଗୁଁ ଉଠୁନି ଧାନ। ଚଳିତ ବର୍ଷ ରବି ମଣ୍ଡିରେ ଧାନ ନ ଉଠିବାରୁ ତାତିଛନ୍ତି ଚାଷୀ। କୋରାପୁଟ ବରିଗୁମା ବ୍ଲକର ଗୁଜୁନିଗୁଡ଼ା ଏବଂ ବେଣା ଗାଁର ପ୍ରାୟ 200ରୁ ଅଧିକ ଚାଷୀଙ୍କୁ ଟୋକନ ଆସିବାର 15 ଦିନ ପରେ ବି ଧାନ ବିକ୍ରି କରିପାରିନାହାନ୍ତି। ଲେମ୍ସ ଅଧିକାରୀଙ୍କ ସହଯୋଗ, ମିଲର୍ସଙ୍କ ମନମାନି ଏବଂ ବସ୍ତା ପିଛା 5ରୁ 7 କିଲୋ ଧାନ କଟନି ଛଟନି ଅଭିଯୋଗ କରିଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲାରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଜିଲ୍ଲାରେ ରବି ଋତୁ ଧାନ ସଂଗ୍ରହକୁ ତ୍ୱରାନ୍ୱିତ କରିବା ପାଇଁ 65ଟି ପେକ୍ସ, 38ଟି ଧାନ ସଂଗ୍ରହ କେନ୍ଦ୍ର ଏବଂ 22ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମୋଟ 225ଟି ଧାନ କ୍ରୟ କେନ୍ଦ୍ର ମାଧ୍ୟମରେ ଧାନ କିଣା ପ୍ରକ୍ରିୟାକୁ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ନେଇ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଥିବା ବେଳେ ଆରମ୍ଭରୁ ଅସନ୍ତୋଷ। ଆମର ମାଣ୍ଡିରେ ଧାନ ଉଠୁନାହିଁ, ଆଉ ଦିନ 15 ଦିନ ଗଡ଼ିଗଲାଣି ଧାନ ଉଠୁନାହିଁ, ସେଥିପାଇଁ ଆମେ CS ଅଫିସରେ ଆମର ଅଭିଯୋଗ ଦାଖଲ କରିବା ପାଇଁ ଆସିଛୁ। ଆଜ୍ଞା, ଆମର ଯେଉଁ ଧାନ ମୁଣ୍ଡରେ ବିକିବା କଥା ଟାଇମଲି ଧାନ ନେଉନାହାନ୍ତି, ଆଉ ତାପରେ ନେଲେ ବି ମିଲର୍ସ ଆସିକରି 5 କେଜି ଲେଖା 7 କେଜି ଲେଖା କାଟୁ କହୁଛନ୍ତି। ଏନେ ପାଣି ବର୍ଷା ଘରଲ ଏନେ କାନା ହେଲେ ବିଜୁଳି ମାରୁଛେ, ଘଡ଼ଘଡ଼ି ଚଡ଼ଚଡ଼ି ଲଗେଇ ମୁଇଁ ବୁଢ଼ା ଲୋକ କେତେ ମୁଇଁ ବସିଥିଲି। ମୋର ଧାନ ଏବେ ଯୋ 22 ତାରିଖ କଟା ଉଠି ଗଲେ ମୁଇଁ ବୁଢ଼ା ହରିଆ ମରିଯିବି କି। ବରଗଡ଼ ଜିଲ୍ଲା ଅତାବିରା ଓ ଭେଡ଼େନ ବ୍ଲକରେ ମଧ୍ୟ ଧାନ ବିକ୍ରି ନେଇ ଚାଷୀଙ୍କ ଅସନ୍ତୋଷ। ବର୍ଷା ପାଖେଇ ଆସିଲାଣି, ହେଲେ ହଜାର ହଜାର ବସ୍ତା ଧାନ ଖୋଲା ପଡ଼ିଆରେ ଫଟା ଜରିପାଲ ଘୋଡ଼ାଇ ରଖିଛନ୍ତି ଚାଷୀ। ଯଦି ବର୍ଷା ହେଲା ତାହେଲେ ପାଣିରେ ଧାନ ଗଜା ହେବା ନିଶ୍ଚିତ, ଯାହାକୁ ନେଇ ଚିନ୍ତାରେ ଚାଷୀ। ଆଗରୁ ଟିକେ ଠିକ ଥିଲା ଆଜ୍ଞା, ମଜୁରୀ ଟିକେ ସ୍ଲୋ ହେଲା, ଆଉ ଇହାଦେ ବି ସ୍ଲୋ ଅଛେ, ଆଉ ଧାନ ମାନେ ତ ସବୁଆଡ଼େ ପଡ଼ିଯାଏ ବାହାରେ। ଯଦି ବର୍ଷା ବର୍ଷୀ ଆସିଯାଏ ତାହେଲେ ସବୁ ଗଦା ମାନେ ଭିଜିବା, ତାପରେ ଗଜା ଦେବା, ଆଉ ମାର୍କେଟ ମିଲର ମାନେ ତାପରେ ସମୟ ତାପରେ ଫୁଲବେ, ତାପରେ ଗଜା ହେଲା ଉଲା ହେଲା ନା ନ ବୋଲବେ କାଟମ ବୋଲବେ। ତାପରେ ଇନ 55-60% ଧାନ ବିକ୍ରି ନାଇଁ ହେବା, 20-21 ତାରିଖ ଟୁକନ ସଲାନ ତାପରେ ଇନ 17 ତାରିଖ ଧାନ ଆଦି ଦେଉଛି। ମିଲର୍ସ ଓ ସରକାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ। ରବି ଋତୁରେ ଧାନ କିଣା ଆରମ୍ଭରୁ ବିଭ୍ରାନ୍ତ, ବିଭିନ୍ନ ସ୍ଥାନରେ କଟନି ଛଟନି ଓ ଟୋକନ ସମସ୍ୟାକୁ ନେଇ ଚୁପ୍ ପ୍ରଶାସନ। ବଡ଼ ପ୍ରଶ୍ନ, ମଣ୍ଡି ସମସ୍ୟା ନେଇ କେଉଁଠିକୁ ଯିବେ ଚାଷୀ? କୋରାପୁଟ ଜୟପୁରରୁ ଅମ୍ରିତ ଖୋସଲାଙ୍କ ସହ କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲ ଏବଂ ବରଗଡ଼ ତାବିରାରୁ ହୀରା ମହାକୁରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।